ଦିନ ରାତି ଯେମିତି ବର୍ଷା ହେଉଛି, ଉପରେ ପୁଣି ଦେହ ଖରାପ, କ'ଣ ଯେ ହେଉଛି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ତ ୱେଦର ପାଇଁକି ମୋ ଦେହ ବହୁତ ଖରାପ ଥିଲା, ସୋ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିପାରୁନଥିଲି। I am sorry for that. ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ଏଇଠି ବାବୁ ଆଉ ମୁଁ ମିଶିକି ଟିକେ ଦୋକାନ ଯାଇଥିଲୁ କିଛି ପରିବା ଆଣ୍ଡ କିଛି ଗ୍ରୋସରୀ ଆଣିବା ପାଇଁ। ଦେନ୍ କିଣାକିଣି ସାରି ପୁଣି ଆସିଲୁ ରୁମ୍କୁ ଆଣ୍ଡ ଲାଗିଗଲି ରୋଷେଇ କାମରେ। ଏଇଠି ଚଟାପଟ ରୋଷେଇ ସାରି ଦେଇଥିଲି ଆଣ୍ଡ ଆଜି ବାବୁଙ୍କୁ ଦେଇଥିଲି ଅଟା ଚକଟିବାର ଟାସ୍କ, ଯେଉଁଟାକି ତାଙ୍କୁ ଜମା ବି ଆସେନି। ବହୁତ କଷ୍ଟରେ ସେ ତାଙ୍କର ଟାସ୍କକୁ କମ୍ପ୍ଲିଟ୍ କଲେ ଆଣ୍ଡ ମୁଁ ଚାଲିଲି ରୁଟି ବନେଇବାରେ। ତାଙ୍କୁ ଏମିତି ଦେଖି ମୋତେ ବହୁତ ଖୁସି ଲାଗୁଥିଲା ଆଣ୍ଡ ମୁଁ ଟିକେ ଖୁସିରେ ନାଚିଦେଲି। ଦେନ୍ ଲଞ୍ଚ ସାରିକି ବାବୁ ଚାଲିଲେ ତାଙ୍କର ଡ୍ୟୁଟି ଆଣ୍ଡ ମୁଁ ଚାଲିଲି ଶୋଇବାକୁ। ଦେନ୍ ଏଇଠି ଆରାଉଣ୍ଡ 5:30, 6ଟାରେ ମୁଁ ଉଠିଲି ଆଣ୍ଡ ମୋର ଇଚ୍ଛା ହେଲା ଟିକେ ଭିଡ଼ିଓସ୍ ବନେଇବା ପାଇଁ। ତ ମୁଁ ଏଇଠି କିଛି ରିଲ୍ସ ବନଉଥିଲି। ବାହାରେ ଯାଇ ଦେଖେ ତ ଯେଉଁ ବର୍ଷା ଆଉ ତା ସହ ଯେଉଁ ଥଣ୍ଡା ପାଗ, ଚା ବିନା କ'ଣ ଭଲ ଲାଗିବ? ଦେନ୍ ଚଟାପଟ ଲାଗିଗଲି ଚା ବନେଇବାରେ। ଦେନ୍ ଏଇଠି ଚା ପିଇକି ଏ ସୁନ୍ଦର ପାଗକୁ ଏନ୍ଜୟ କଲି। ସୋ ସେଇଟା ଥିଲା ଆଜିର ମିନି ବ୍ଲଗ୍। ରହିଲି, bye and thank you for watching. ଦିନ ରାତି ଯେମିତି ବର୍ଷା ହେଉଛି, ଉପରେ ପୁଣି ଦେହ ଖରାପ, କ'ଣ ଯେ ହେଉଛି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ତ ୱେଦର ପାଇଁକି ମୋ ଦେହ ବହୁତ ଖରାପ ଥିଲା, ସୋ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିପାରୁନଥିଲି। I am sorry for that. ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ଏଇଠି ବାବୁ ଆଉ ମୁଁ ମିଶିକି ଟିକେ ଦୋକାନ ଯାଇଥିଲୁ କିଛି ପରିବା ଆଣ୍ଡ କିଛି ଗ୍ରୋସରୀ ଆଣିବା ପାଇଁ। ଦେନ୍ କିଣାକିଣି ସାରି ପୁଣି ଆସିଲୁ ରୁମ୍କୁ ଆଣ୍ଡ ଲାଗିଗଲି ରୋଷେଇ କାମରେ। ଏଇଠି ଚଟାପଟ ରୋଷେଇ ସାରି ଦେଇଥିଲି ଆଣ୍ଡ ଆଜି ବାବୁଙ୍କୁ ଦେଇଥିଲି ଅଟା ଚକଟିବାର ଟାସ୍କ, ଯେଉଁଟାକି ତାଙ୍କୁ ଜମା ବି ଆସେନି। ବହୁତ କଷ୍ଟରେ ସେ ତାଙ୍କର ଟାସ୍କକୁ କମ୍ପ୍ଲିଟ୍ କଲେ ଆଣ୍ଡ ମୁଁ ଚାଲିଲି ରୁଟି ବନେଇବାରେ। ତାଙ୍କୁ ଏମିତି ଦେଖି ମୋତେ ବହୁତ ଖୁସି ଲାଗୁଥିଲା ଆଣ୍ଡ ମୁଁ ଟିକେ ଖୁସିରେ ନାଚିଦେଲି। ଦେନ୍ ଲଞ୍ଚ ସାରିକି ବାବୁ ଚାଲିଲେ ତାଙ୍କର ଡ୍ୟୁଟି ଆଣ୍ଡ ମୁଁ ଚାଲିଲି ଶୋଇବାକୁ। ଦେନ୍ ଏଇଠି ଆରାଉଣ୍ଡ 5:30, 6ଟାରେ ମୁଁ ଉଠିଲି ଆଣ୍ଡ ମୋର ଇଚ୍ଛା ହେଲା ଟିକେ ଭିଡ଼ିଓସ୍ ବନେଇବା ପାଇଁ। ତ ମୁଁ ଏଇଠି କିଛି ରିଲ୍ସ ବନଉଥିଲି। ବାହାରେ ଯାଇ ଦେଖେ ତ ଯେଉଁ ବର୍ଷା ଆଉ ତା ସହ ଯେଉଁ ଥଣ୍ଡା ପାଗ, ଚା ବିନା କ'ଣ ଭଲ ଲାଗିବ? ଦେନ୍ ଚଟାପଟ ଲାଗିଗଲି ଚା ବନେଇବାରେ। ଦେନ୍ ଏଇଠି ଚା ପିଇକି ଏ ସୁନ୍ଦର ପାଗକୁ ଏନ୍ଜୟ କଲି। ସୋ ସେଇଟା ଥିଲା ଆଜିର ମିନି ବ୍ଲଗ୍। ରହିଲି, bye and thank you for watching.